କବାଟଟା କିଏ ଖୋଲିଦେଲା ନା କ'ଣ? କବାଟ କ'ଣ ଶୁଭିଲା? ଆରେ ନାଇଁ ଏଠି ତ କେହି ନାହାନ୍ତି। ଆରେ ବେଙ୍ଗୁଲି ତମେ କ'ଣ ଯାଇଥିଲ କି? କବାଟ କ'ଣ ଖୋଲା ରଖିଦେଇଛ? ବେଙ୍ଗୁଲି ଆରେ ଆରେ ସାଙ୍ଗ ଆରେ ଏମିତି ଧରୁଛୁ କାହିଁକି? କ'ଣ ହେଇଛି? ଆରେ କ'ଣ ହେଇଛି? ଧରୁଛୁ କାହିଁକି ଏମିତି କଲରା ପତ୍ର ଭଳିଆ ଧରୁଛୁ? କ'ଣ ହେଇଛି ତ କହ? ନାଲି ପଡି ଯାଉଛି। ନାଲି ହେଇଛି କଲରା ପତ୍ର ଧରୁଛୁ କ'ଣ ମୁଁ କିଛି ବୁଝିପାରୁନୁ? ଆରେ ନାଲି ନାଲି କ'ଣ ନାଲି ହେଇଛି? କ'ଣ ନାଲି କ'ଣ ଗାଣ୍ଡି ପଛରେ ପୁରା ନାଲି କି ମାଟଲୋ ଗାଣ୍ଡି ନାଲି ହେଇଛି? ଆରେ ଉଠୁ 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 ଆରେ କ'ଣ ହେଇଛି ସତ କଥାଟା କହ? କବାଟ ଦେ କ'ଣ ପୁ ଆରେ ପୁ କବାଟ ଦେ ଆରେ କବାଟ ଦେ କବାଟ ଦେ ଆରେ କବାଟ ଦଉଛି କବାଟ ଦେଲି ବେ କହ କ'ଣ ହେଇଛି? କ'ଣ ହେଇଛି? ଏମିତି କାହିଁକି ହଉଛ? ଆଉ ତମେ ଏମିତି କିଏ ତମ ସାଙ୍ଗ? ସାଙ୍ଗ ନୁହଁ ଆଉ ଇଏ ମୂଳା ଓହୋ ଇଏ ମୂଳା ଧରିକି ଆଇଛି। ଆଉ ଏମିତି କାହିଁକି ହଉଛନ୍ତି? ଆରେ ତମେ କିଛି ପାଟି କରନି ସେ କ'ଣ ହେଇଛି କି ଖାଲି ପୁ ପୁ ହଉଛି ମୁଁ ତ କିଛି ବୁଝିପାରୁନି। କ'ଣ ହେଇଛି କହ ସତ କଥା କହ ଥରୁଛୁ କାହିଁକି ଟିକେ ରିଲାକ୍ସ ନେ କ'ଣ ଖାଲି ପୁ କ'ଣ ମାଡ ପୁ ଇଏ କ'ଣ ସବୁ ଏମିତି କ'ଣ ହଉଛନ୍ତି? ତମେ ଟିକେ ପାଣି ଗ୍ଲାସ ନହେଲେ ଆଣିବ ଟିକେ ଆମେ ଯାଉଛି ପାଣି ନେଇକି ଆଉଛି। ଟିକେ ଆଣ ପାଣି ଟିକେ ଆଣ ରୁହ ରୁହ ଥୟ ଥ କ'ଣ ହେଇଛି କହ କି ମାଟ ଆରେ ମାଡ଼ ପୁ କ'ଣ ମୁଁ ଜାଣିନି ପୁ ମାଡ଼ ଚା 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 ପିଇବୁ ନା ଆଉ ଚା ପିଇବୁ କହୁଛୁ ନା ତାକୁ ପାଣି ଆଣନି ଚା ଟିକେ ଆଣ ପିଇବୁନୁ ହଉ ନିଅ ପାଣି ଆଗେ ପିଇଛ ତ ନା ଜାଣି ନାଇଁ ପାଣିଟା ରଖିଦିଅ ତାଙ୍କର ଆଉ ପାଣି ଦରକାର ନାହିଁ ଆଗେ ପାଣି ପିଅନ୍ତୁ ନା। ପାଣି ଦେ ପିଇଦେ ମୋ ସ୍ତ୍ରୀ ଟିକେ ବେଙ୍ଗୁଲି ଟିକେ ଆଣିଛି ବେଙ୍ଗୁଲି ଭାଉଜ ତୋର ଆଣିଛି ପିଦେବି ଆରେ ବେଙ୍ଗୁଲି ଭାଉଜ ଟିକେ ଆଣିଛି ମାଡ଼ ପଛେ ପୁଲିସ ନାହାନ୍ତି ଆରେ ପୋଲିସ କଥା ମତେ କହୁନୁ ମାଡ ମାଡ ପୁ ପୁ ଆରେ ଥୟ ହ ଟିକେ ଧୀରେ ପିଅ ଏମିତି କ'ଣ ପିଉଛ? ହଉ ହଉ ଦିଅ ତମେ ଏଇଟା ନେଇଯାଅ ଭାଉଜ ଇଏ ଭାଇ ନା ଇଏ କିଏ ଇଏ ଭାଉଜ ଚିହ୍ନି ପାରୁନୁ ମାଟ ଖାଇଲା ପରେ କ'ଣ ଭୁଲିଗଲୁ ନା କ'ଣ ଇଏ ପରା ସେଇ ବେଙ୍ଗୁଲି ଭାଉଜ ବେଙ୍ଗୁଲି ଭାଉଜ ବେଙ୍ଗୁଲି ଜାଣିପାରୁନୁ ଏମିତି କ'ଣ ଅନୁଛନ୍ତି? କେବେ ଦେଖିନାହାନ୍ତି କି? ଆରେ କ'ଣ ହଉଛି କିଛି ନାହିଁ ତଳୁ ଉପର ଯାକ ହଉଛି ଆମେ ଦେଖୁଛୁ ହଲୁଛି ଯେ ଆରେ ଆରେ କି ଛାଡ଼ିକି ଟିକେ ରହ ଆରେ ସେ ତ ଭାଉଜ ବେଙ୍ଗୁଲି ଭାଉଜ ଇଏ ଆରେ ଶୁଣ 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 ଟିକେ ମୋ କଥାଟା ଟିକେ ଶୁଣ ଏଇ ଯୋଉ ଆମ ସରକାର ଏଇ ଯୋଉ ଆମର ଲକଡାଉନ ସମୟରେ ଗୋଟେ ମାଣ୍ଡୁ ଯୋଜନା କରିଥିଲେ ଏଇ ମାଣ୍ଡୁ ଯୋଜନାରେ ମୁଁ ତ କାମ ଚଳେଇଦେଲି ରେ ବାପା ଭାଇ ଚଳେଇଦେଲି କାମ ଯଦି ତୁ ଚଳେଇବା କଥା ମୋତେ କହୁନୁ ମୁଁ ତୋ ପାଇଁ ଗୋଟେ ବ୍ୟବସ୍ଥା କରିଦେବି ସରକାର ମୋର ଫର୍ମ ପକେଇଥିଲି ଫର୍ମ ପଡ଼ିଲା ଫର୍ମ ପଡ଼ିଲା ପରେ ଲକଡାଉନ ହେଲା 3 ମାସ କାମ ଚଳେଇଦେଲି ଏବେ